ମୋବିଲାଇଜ୍ କରିବାଟା ତ ଆବଶ୍ୟକତା ହେ କହିଲେ କାହିଁକି ଆମେ ଆମେ ଯେନ୍ କରୁଛୁ ଲୋକମାନେ ସବୁ ସରକାର ତ ସ୍କିମ୍ ଅଛେ କିନ୍ତୁ ଲୋକମାନେ ସେଇଟା ଜାଣିପାରୁନାହାନ୍ତି ଆମେ ଗତ ବର୍ଷ 3400 ଚାଷୀଙ୍କୁ ଆମେ ମୋବିଲାଇଜ୍ କରି ଆମେ ସିଟ୍ସ ବାଣ୍ଟି ବଣ୍ଟନ କରିଥିଲୁ ଆଉ ସେମାନେ ବି ଉପକୃତ ହୋଇଥିଲେ ଏ ବର୍ଷରେ ଆମେ 8200 କେତେ ଦେଇଥିଲୁ ଡିମାଣ୍ଡ 7200 ଚାଷୀ ଆମେ ସରକାରଙ୍କ ତରଫରୁ ପାଇଥିଲେ ଆର୍ ସେମାନେ ବି ଚାଷ କରିଛନ୍ ଆଉ ଚାଷ କରିବି କିଛି ମାତ୍ରାରେ ସେମାନେ ଉପକାର ବି ପାଇଛନ୍।